ଏବେ ଦେଖିବେ ଲିଙ୍ଗରାଜ ଟେମ୍ପୁଲ 17-18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶୁଭ ଦେବେ ଆମର ହାରାହାରି 450 କୋଟି ଟଙ୍କାର ପ୍ରୋଜେକ୍ଟ ଜଟଣୀ ତ ମୁଁ କହିଲି 700 କୋଟି ଟଙ୍କାର କାମ ଚାଲିଛି ଦିନ ରାତି ଆମେ ଚେଷ୍ଟା କରୁଛୁ ଜୁଲାଇ 17 ତାରିଖ ଦିନ ଜଟଣୀ ଫ୍ଲାଇଓଭର ଇନାଗୁରେସନ୍ ହେବ କେଜେ ରୋଡ଼ କାମ ଷ୍ଟାର୍ଟ ଖୋର୍ଦ୍ଧା ରୋଡ଼ କାମ ଷ୍ଟାର୍ଟ ତିରିମାଲ ତରାବି ରୋଡ଼ ସରିଲାଣି ୱାଟର ସପ୍ଲାଇ ସରିଲାଣି ଇଲେକ୍ଟ୍ରିଫିକେସନର ରିମଡ଼େଲିଂ କରାହେଇଛି ହାରାହାରି 150 କୋଟି ଟଙ୍କା କରିକି ଖର୍ଚ୍ଚ କରିକିରି IIT ନାଇଜର ଇମ୍ଫୋସିସ୍ ଫାଟୁଆ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ କି ଇଲେକ୍ଟ୍ରି ବିଦ୍ୟୁତକରଣ କରାଯାଉଛି ତେଣୁ ଜଟଣୀ ଏରିଆ ଭିତରେ ଯେତେ ଗୁଡ଼ିଏ କାମ ଆମର ଜୋରସୋରରେ ଚାଲିଛି ଏବଂ ପାଣ୍ଡିଆନଙ୍କ ନେତୃତ୍ୱରେ ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ଏତେ ଗୁଡ଼ାଏ କାମ କେବେ ମୋ ଜୀବନରେ ମୁଁ କରିପାରିନଥିଲି ଏଇ ଟର୍ମର ସରିବାକୁ ଯାଉଛି ଆମର ନନ୍ଦନକାନନକୁ ଦିଆହେଇଛି ହାରାହାରି 122 କୋଟି ଟଙ୍କା ଜଟଣୀ ନିର୍ବାଚନ ମଣ୍ଡଳୀ ଅପରାଜିତା କହିଛନ୍ତି ଭଲ ଯଦି ସେ ମଇଦାନକୁ ଆସିବେ ଲୋକପ୍ରତିନିଧି ହେବେ ଲୋକପ୍ରତିନିଧିର ନେତୃତ୍ୱ ନେବେ ୱେଲକମ୍ ଆହୁରି ଭଲ କରିବେ କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ ତାଙ୍କ ଜରିଆରେ ମୁଁ ଗୁଡ଼ିଏ କାର୍ଯ୍ୟକ୍ରମ ପାଇଛି ମୁଁ ତାଙ୍କୁ ପ୍ରଶଂସା ନକରି ରହିପାରୁନି ସେ ମୋ ଜଟଣୀ ନିର୍ବାଚନ କରିଦେଲେ ରାଜ୍ୟ କଥା ଯାକ କୋଉ ମନ୍ତ୍ରୀର କିଛି ନାହିଁ ନିଯୁକ୍ତ ନାହିଁ ତେଣୁ ଯୋଉ ଗଣତନ୍ତ୍ର ପଦ୍ଧତି ମନ୍ତ୍ରୀ MLA MP IAS IPS OS ଇଞ୍ଜିନିୟର ଏ ଯୋଉ କ୍ୟାଡର ଲୋପ ପାଇଯାଉଛି ଖାଲି ଜଟଣୀ ଏରିଆର କାମ ହେଇଛି ବୋଲି ମୁଁ ପ୍ରଶଂସା କରିବାକୁ ବାଧ୍ୟ ହେଉଛି ଆଉ ଦକ୍ଷିଣ ଜଟଣୀ ଏରିଆରେ ହାରାହାରି 1700 କୋଟି ଟଙ୍କାର କାମ ଚାଲିଛି ମୋ ଏରିଆରେ 50 ବର୍ଷର ଦାବି ସବୁ ପୂରଣ ହେବାକୁ ଯାଉଛି ତେଣୁ ମୁଁ ମୋର ଇଣ୍ଡିଭିଜୁଆଲ ନିଜ ମତ ତାଙ୍କରି ଜରିଆରେ ଜଟଣୀ ଏରିଆରେ ଯେହେତୁ ଏତେ କାମ ହେଉଛି ମୁଁ ପ୍ରଶଂସା କରିବାକୁ ବାଧ୍ୟ ହେଉଛି ଲୋକ କେହି ଯିବେନି ଯେଉଁଗୁଡ଼ା ଅଗାଡ଼ି ଯେଉଁଗୁଡ଼ାକ ପାଉଁଶ ସେଇଗୁଡ଼ାକ ଉଡ଼ିଯିବେ କିନ୍ତୁ ପ୍ରକୃତ ଚାଉଳ ପକ୍କା କଂଗ୍ରେସ 140 ବର୍ଷ ଦଳ କଂଗ୍ରେସ ଯେତେବେଳେ କଂଗ୍ରେସ ମାଡ଼ି ଆସୁଛି ଇଣ୍ଡିଆରେ ରାହୁଲ ଗାନ୍ଧୀ ନେତୃତ୍ୱରେ କର୍ଣ୍ଣାଟକ ଉଚ୍ଛେଦ କଲାଣି ରାଜସ୍ଥାନ ଭଲ ହେବ ମଧ୍ୟପ୍ରଦେଶ ଭଲ ହେବ ଛତିଶଗଡ଼ ଭଲ ହେବ ତେଲେଙ୍ଗାନ ଭଲ ହେବ ବଢ଼ିଆ ହେବ 2024 ଇଲେକ୍ସନ୍ ରାହୁଲ ଗାନ୍ଧୀ ନେତୃତ୍ୱରେ ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ କଂଗ୍ରେସ ସରକାର କରିବ ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ସରକାର କରିବ ପଳେଇଯିବା କଥା ପଳେଇ ଯାଆନ୍ତୁ ଅଗାଡ଼ି ପାଉଛ ସଲିଡ଼ ଚାଉଳ କଂଗ୍ରେସର ରହିଛନ୍ତି ରହିବେ